କୋରାପୁଟ ଜିଲ୍ଲା ବରିଗୁମା ପୋଲିସକୁ ବଡ଼ ସଫଳତା। ଗତ 28 ତାରିଖରେ ବରିଗୁମା ବ୍ଲକ କୋଦାଗୁଡ଼ା ଗାଁର ଅର୍ଜୁନ ଗୌଡ଼ ନାମକ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ବରିଗୁମା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେହି ସମୟରେ ସେ ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ନିଜ ଘରକୁ ଫେରିବା ପାଇଁ ଅଟୋକୁ ଅପେକ୍ଷା କରିଥିଲେ। ଏହି ସମୟରେ ଘଟୁଆଲାଗୁଡ଼ା ଗାଁର ଲମ୍ବୋଧର ବିଷୋଇ ବୃଦ୍ଧାଙ୍କୁ ନିଜ ବାଇକ୍ରେ ଛାଡ଼ିଦେବି କହି ତାଙ୍କୁ ଲିଫ୍ଟ ଦେଇଥିଲେ। କିଛି ସମୟ ଯିବା ପରେ ଏକ ନିଛାଟିଆ ସ୍ଥାନ ଦେଖି ସେ ବାଇକ୍ ଅଟକାଇ ବୃଦ୍ଧାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ବୃଦ୍ଧା ଜଣକ ଏ ବାବଦରେ ସଙ୍ଗେ ସଙ୍ଗେ ବରିଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ସହରର ସମସ୍ତ ସିସିଟିଭିକୁ ଯାଞ୍ଚ କରି ଘଟୁଆଲାଗୁଡ଼ାର ଲମ୍ବୋଧର ବିଷୋଇଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ପରେ ଲମ୍ବୋଧର ନିକଟରୁ ସମସ୍ତ ଟଙ୍କା ଓ ଲୁଟ୍ ପାଇଁ ବ୍ୟବହୃତ ବାଇକ୍କୁ ଜବତ କରିଛି ପୋଲିସ। କେସ୍ ନମ୍ବର 198/20, 392 ଆଇପିସିରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେଇଛନ୍ତି ବରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। କମ୍ପ୍ଲେଣ୍ଟର ବ୍ୟାଗ୍ ଛଡ଼ା, ଯେଉଁ ବ୍ୟାଗ୍ରେ କି ତାର ବ୍ୟାଙ୍କରୁ ଉଠେଇଥିବା 20,000 ଟଙ୍କା ଏବଂ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଥିଲା। ଏବଂ ଆମେ ତଦନ୍ତ କରି ଜାଣିଲୁ ଏବଂ ସିସିଟିଭି ଏବଂ ଲୋକାଲ ସୋର୍ସରୁ ସେ 21କୁ ଆମେ ଧରିପାରିଲୁ ଆଜି। ଲମ୍ବୋଦର ବିଷୋଇ, ଘାଟୁଆଲଗୁଡ଼ାର ଲୁଟ୍ ହେଇଥିବା ସମସ୍ତ 20,000 ଟଙ୍କା ଏବଂ ଆଧାର କାର୍ଡ଼, ପାସବୁକ୍ ସବୁ ଆମେ ଜପ୍ତି କଲୁ ଏବଂ ବ୍ୟବହୃତ ହେଇଥିବା ଯେଉଁ ମୋଟର ସାଇକେଲଟି ସେ କରିଥିଲେ, ତାକୁ ମଧ୍ୟ ଆମେ ସିଜ୍ କଲୁ। ଆଉ ଆଜି ତାକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ବରିଗୁମାରୁ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ dot in.